ବହୁତ ବର୍ଷ ପୂର୍ବେ ଜୟପୁରର ମଣ୍ଡୋ ନାମକ ଗ୍ରାମରେ ଗୋଟିଏ ବଡ଼ ବଙ୍ଗଳା ଥିଲା। ସେ ବଙ୍ଗଳାରେ କାଲ୍କି ନାମକ ଗୋଟିଏ ଭୟଙ୍କର ଡାହାଣୀ ରହୁଥିଲା, ଆଉ ସେଥିପାଇଁ ଗାଁର ଲୋକମାନେ ବଙ୍ଗଳା ପାଖକୁ ଯିବାକୁ ଡରୁଥିଲେ। ସେହି ଗାଁରେ ସାହିଲ, ଅମିତ, ଓମନ ଆଉ ଅଂଶ ନାମକ ଚାରିଜଣ ଦୁଷ୍ଟ ପିଲା ଥିଲେ। ସେମାନେ ବହୁତ ଭଲ ସାଙ୍ଗ ମଧ୍ୟ ଥିଲେ। ଗୋଟିଏ ଦିନ ସେ ଚାରିଜଣ ସାଙ୍ଗ ବଙ୍ଗଳା ପାଖରେ ଖେଳୁଥିଲେ, ଆଉ ସେତେବେଳେ ଖେଳୁ ଖେଳୁ ସେମାନଙ୍କର ବଲ୍ ବଙ୍ଗଳା ଭିତରକୁ ଚାଲିଗଲା। ଆରେ ସାଙ୍ଗମାନେ, ଆମ ବଲ୍ ତ ବଙ୍ଗଳା ଭିତରକୁ ଚାଲିଗଲା, ଏବେ ଆମକୁ ନୂଆ ବଲ୍ କିଣିବାକୁ ପଡ଼ିବ। ସାହିଲ ଏପରି କହିବାରୁ ଅମିତ କହିଲା, ହଁ ହଁ, ଚାଲ ଜଲ୍ଦି ବଲ୍ ନେଇ ଆସିବା, କାହିଁକି ନା କିଛି ସମୟ ମଧ୍ୟରେ ଅନ୍ଧାର ହବାକୁ ଯାଉଛି। ସାଙ୍ଗମାନେ ରହିଯାଅ, ବଲ୍ କିଣିବା କଣ ଦରକାର, ଆମେମାନେ ବଙ୍ଗଳା ଭିତରକୁ ଯିବା ଆଉ ଆମ ବଲ୍ ନେଇ ଆସିବା। କିନ୍ତୁ ଅମିତକୁ ଏ କଥା ଠିକ ଲାଗିଲା ନାହିଁ। ସେ କହିଲା, ଆରେ ଏ ତୁ କଣ କହୁଛୁ? ତୁ କଣ ଜାଣିନୁ ଏ ବଙ୍ଗଳାରେ ଡାହାଣୀ ରୁହେ ବୋଲି? ହଁ, ଆମେ ଜାଣିଛୁ ଏ ବଙ୍ଗଳାରେ ଡାହାଣୀ ରୁହେ, କିନ୍ତୁ ସେ ଆମକୁ ବା କଣ କହିବ ଯେ ଆମେ ତ କେବଳ ଆମ ବଲ୍ଟିକୁ ଆଣିବାକୁ ଯାଉଛୁ। ଏହିପରି ଭାବେ ସମସ୍ତେ ଅମିତର କଥା କାଟିଦେଲେ ଆଉ ସମସ୍ତେ ବଙ୍ଗଳା ଭିତରକୁ ଯିବାକୁ ପ୍ରସ୍ତୁତ ହୋଇଗଲେ। ଠିକ ଅଛି, ଯଦି ବଙ୍ଗଳା ଭିତରକୁ ଯିବାର ଅଛି ତାହେଲେ ଆମେ ସମସ୍ତେ ସାଙ୍ଗ ହୋଇ ଯିବା। ଆଉ ଯେମିତି ସେମାନେ ବଙ୍ଗଳା ଭିତରକୁ ଯାଇଛନ୍ତି, ବଙ୍ଗଳାର ମୁଖ୍ୟ ଦ୍ୱାର ଆପେ ଆପେ ବନ୍ଦ ହୋଇଗଲା ଆଉ ଗୋଟିଏ ଶବ୍ଦ ଶୁଭିଲା, ତୁମମାନଙ୍କୁ ସ୍ୱାଗତ। ଏହା ଶୁଣି ସବୁ ପିଲାମାନେ ଡରିଗଲେ। ଓମନ ଡରି ଡରି କହିଲା, କିଏ? ଏହା ପରେ ପୁଣି ଥରେ ସେ ଶବ୍ଦ ଶୁଣାଗଲା, ମୋ ନାଁ କାଲକି, ମୁଁ ସମସ୍ତଙ୍କର ଖରାପ ଚାହେଁ। ଏହା ଶୁଣି ସବୁ ପିଲାମାନେ ଆହୁରି ଡରିଗଲେ। ସାହିଲ ହଡ଼ବଡ଼େଇ ଯାଇ କହିଲା, କାଲକି, ଆରେ ଚାଲ ଏଠୁ ସମସ୍ତେ, ଇଏ ତ କାଲକି ଡାହାଣୀ। ହା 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 ହା, ମୁଁ ତୁମମାନଙ୍କୁ ଏଠାରୁ ଯିବାକୁ ଦେବିନି, କାହିଁକି ନା ତୁମଠାରୁ ତିନୋଟି ପ୍ରଶ୍ନର ଉତ୍ତର ପାଇବାକୁ ଚାହୁଁଛି, କିନ୍ତୁ ତୁମେ ସାମ୍ନାକୁ ତ ଆସ। ଅନ୍ ସେପରି କହିବାରୁ କାଲକି ଉତ୍ତର ଦେଲା, ମୁଁ ଦେଖିବାକୁ ବହୁତ ଭୟଙ୍କର, ତୁମେ ଛୋଟ ଛୋଟ ପିଲାମାନେ ମତେ ସାମ୍ନା କରିପାରିବ ନାହିଁ। କାଲକି ବହୁତ ହି ବିଶାଳ ଆଉ ଭୟଙ୍କର ଦେଖାଯାଉଥିଲା। ତାକୁ ଦେଖି ସବୁ ପିଲାମାନେ ଡରିଗଲେ। ତାପରେ କାଲକି ସେମାନଙ୍କୁ କହିଲା, ମତେ ପ୍ରଥମେ ତିନୋଟି ପ୍ରଶ୍ନର ଉତ୍ତର ଦେଇସାର, ତାପରେ ତୁମେମାନେ ଏଠାରୁ ଯାଇପାର। ତାପରେ ଡାହାଣୀ ସେମାନଙ୍କୁ ପ୍ରଥମ ପ୍ରଶ୍ନ ପଚାରିଲା, ଦୁଇଟି ଅକ୍ଷରରେ ମୋର ନାମ, ମୋ ବିନା ହୁଏନି କୌଣସି କାମ, ରଙ୍ଗହୀନ ମୁଁ, ସ୍ୱାଦହୀନ ମୁଁ, ସବୁଥିରେ ଆସେ ମୋରି କାମ। ପ୍ରଶ୍ନଟି ଶୁଣୁ ଶୁଣୁ ସାହିଲ ତୁରନ୍ତ କହିଲା, ଏହାର ଉତ୍ତର ହଉଛି ପଙ୍ଖା। ଏହା ଶୁଣି ଡାହାଣୀ ଜୋରରେ ହସିଲା, ହା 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 ହା, ପୁରା ଭୁଲ ଉତ୍ତର, ତୁମମାନଙ୍କୁ ଆଉ ଦୁଇଟି ସୁଯୋଗ ଦିଆଯିବ। ତାପରେ ସେ ଦ୍ୱିତୀୟ ପ୍ରଶ୍ନ ପଚାରିଲା, ବଞ୍ଚିବାର ଇଚ୍ଛା ନେଇ ମୁଁ ଆଜି ପର୍ଯ୍ୟନ୍ତ ବଞ୍ଚିଛି, ନଦୀ ଝରଣା ସବୁଥିରେ ମୁଁ ବସି ରହୁଛି। ଆରେ ଏତେ ସହଜ ପ୍ରଶ୍ନ କିଏ ପଚାରେ? ଏହାର ଉତ୍ତର ହଉଛି ହଂସ। କାଲକି କହିଲା, ପୁଣି ଭୁଲ ଉତ୍ତର, ଏବେ ତୁମମାନଙ୍କୁ ଶେଷ ସୁଯୋଗ ଦିଆଯିବ। ଏହା କହି କାଲକି ସେମାନଙ୍କୁ ତୃତୀୟ ପ୍ରଶ୍ନ ପଚାରିଲା, ସେଇଟା କଣ? ଆମେ ଯଦି ତାକୁ ଗିଳିବା ତାହେଲେ ବଞ୍ଚି ରହିପାରିବା, କିନ୍ତୁ ସେ ଆମକୁ ଗିଳିଲେ ମରିଯିବା। ଏଥିରେ କୋମଲ କିଛି ସମୟ ଚିନ୍ତା କରି କହିଲା, ଏହାର ଉତ୍ତର ହେଲା ନଦୀ। କୋମଲର ଉତ୍ତର ଶୁଣି କାଲକି ରାଗି ଯାଇ କହିଲା, ଋତୁ ବଦଳିଯିବ, ଥଣ୍ଡା ପଡ଼ିବ, ଭୁଲ ଉତ୍ତରରେ ପାଇବ ଦଣ୍ଡ। ଆଉ ଏପରି କହି କାଲକି ଗୋଟିଏ ମନ୍ତ୍ର ପଢିଲା, ମୋର ଯାଦୁ ତୁ ଉଡ଼ି କରି ଯା, ଯିଏ ବି ଦେଇଛି ଭୁଲ ଉତ୍ତର ତାକୁ ତୁ ପଥର ବନେଇ ଦେଇଯା। ଆଉ କାଲକିର ଏପରି କହିବା ମାତ୍ରେ ସାହିଲ, ଅମିତ ଆଉ ଓମନ ପଥରର ମୂର୍ତ୍ତି ବନିଗଲେ। ଅଂଶ ଏସବୁ ଦେଖି ବହୁତ ଦୁଃଖିତ ହୋଇଗଲା। ସେ କାଲକିକୁ କହିଲା, କାଲକି, ତୁମେ ଏସବୁ ଠିକ କଲ ନାହିଁ। ତୁମର ତିନୋଟି ପ୍ରଶ୍ନର ଉତ୍ତର ମୁଁ ଦେବି, କିନ୍ତୁ ଏହାର ପ୍ରତିବଦଳରେ ତୁମକୁ ମୋ ସାଙ୍ଗମାନଙ୍କୁ ପୁଣି ପୂର୍ବ ପରି ଫେରେଇ ଆଣିବାକୁ ପଡ଼ିବ। ଅଂଶର ବିଶ୍ୱାସ ଦେଖି କାଲକି କହିଲା, ଠିକ ଅଛି, କିନ୍ତୁ ଧ୍ୟାନ ରଖିଥିବୁ, ପ୍ରଶ୍ନ ଅନେକ କିନ୍ତୁ ଉତ୍ତର ଏକ। ଯଦି ଉତ୍ତର ଦେଇ ନ ପାରିଲୁ ତାହେଲେ ଦଣ୍ଡ ମିଳିବ କଠୋର। କାଲକିର କଥା ଶୁଣି ଅଂଶ ତ ପ୍ରଥମେ ବହୁତ ଡରିଗଲା, କିନ୍ତୁ ତାପରେ ତାକୁ କାଲକିର ତିନୋଟି ପ୍ରଶ୍ନର ଉତ୍ତର ବୁଝା ପଡ଼ିଗଲା। ତୁମର ତିନୋଟି ପ୍ରଶ୍ନ କଠୋର ତ ଅଛି, କିନ୍ତୁ ମତେ ତାର ଉତ୍ତର ବୁଝା ପଡ଼ିଗଲା। ତୁମର ତିନୋଟି ପ୍ରଶ୍ନର ଉତ୍ତର ଗୋଟିଏ, ଆଉ ତାହା ହେଉଛି ପାଣି। ଅନ୍ସର ଏପରି କହିବା ମାତ୍ରେ କାଲ୍କି ଗୋଟିଏ ସୁନ୍ଦର ସ୍ତ୍ରୀ ଲୋକରେ ପରିଣତ ହୋଇଗଲା, ଆଉ ଅନ୍ସର ସବୁ ସାଙ୍ଗମାନେ ମଧ୍ୟ ନିଜର ଅସଲ ରୂପକୁ ଆସିଗଲେ। କାଲ୍କି ଅନ୍ସକୁ ଧନ୍ୟବାଦ ଅର୍ପଣ କରି କହିଲା, ମୁଁ ବହୁତ ବର୍ଷ ହେଲା ଜଣେ ସାଧୁଙ୍କ ଅଭିଶାପରେ ଏ ବଙ୍ଗଳାରେ ଗୋଟେ ଡାହାଣୀ ରୂପେ ରହି ଆସୁଥିଲି, ଆଉ ମୋ ମୁକ୍ତ ହବାର ଏକମାତ୍ର ହିଁ ରାସ୍ତା ଥିଲା ମୋର ତିନୋଟି ପ୍ରଶ୍ନର ସଠିକ ଉତ୍ତର, ଯାହାକି ଆଜି ପର୍ଯ୍ୟନ୍ତ କେହି ମଧ୍ୟ ଦେଇପାରିନଥିଲେ। କିନ୍ତୁ ତୁମେ ତାହା କରି ଦେଖେଇଲ, ସେଥିପାଇଁ ମୁଁ ତୁମର ଚିର ଋଣୀ। ଏହା ପରେ ସବୁ ପିଲାମାନେ ନିଜର ବଲ୍ ନେଇ ସେଠାରୁ ଚାଲିଗଲେ। ସେମାନେ ଗାଁରେ ପହଞ୍ଚି ସମସ୍ତଙ୍କୁ କଳ୍କିର ଅଭିଶାପ ଆଉ ତାର ମୁକ୍ତିର କାହାଣୀ ଜଣେଇଲେ। ସମସ୍ତ ଘଟଣା ଶୁଣି ସାରିବା ପରେ ଗାଁ ଲୋକମାନେ ପିଲାମାନଙ୍କର ଭୁରି ଭୁରି ପ୍ରଶଂସା କଲେ। ଆଉ ଏହିପରି ଭାବେ ଅନ୍ସର ବୁଦ୍ଧିମତା ଦ୍ୱାରା କାଲ୍କି ସାଧୁଙ୍କ ଅଭିଶାପରୁ ମୁକ୍ତି ମଧ୍ୟ ପାଇପାରିଲା।